ଆଜି ଆମେ ବହୁତ ଦିନ ପରେ ବୋଉର ମୋର ଯାଉଛୁ ବୁଲିବାକୁ ଟିକେ ବାହାରକୁ। ଚାଲ ଯିବା, ଆମେ କୁଆଡ଼େ ଯାଉଛୁ କ'ଣ ତାପରେ ଆମେ ଦେଖେଇବୁ। ବୋଉ ପୁରା ହେଇଯାଇଛି ରେଡି, ଚାଲ ଯିବା। ଏଠି ଟିକେ ବସିକି ଶୁଦ୍ଧ ପବନ ଆହରଣ କରୁଛୁ ଆଉ, ତାପରେ ବୋଉ କରିବ ଏକ୍ସରସାଇଜ, ମୁଁ ଏଠି ବସିକି ଦେଖି। ଦେଖୁଛୁ ପାଣି ବି ଦେଖୁଛୁ ଚାଲୁଛୁ।
ପଳେଇଲା ଚାଲୁଛିଲ ତା ଭିତରେ ଖାଇଲା ବେଳେ ଖାଇଛୁ ହଁ ସେ ରାଗ ଗଲା ଡରି ଆଉ କିଛି ନାହିଁ ଦେଖୁଛି ସେଥିରେ ନେଲି ତ ମନ ମାନିଲାନି ଦରକାର।